ଯେଉଁ ସୁବର୍ଣ୍ଣ ଯୁଗ ବୋଲି ଓଡ଼ିଆ ଚଳଚ୍ଚିତ୍ର ଧାରାକୁ କୁହାଯାଏ, ତାହାର ନାୟକ ଥିଲେ ଉତ୍ତମ ମହାନ୍ତି। ଅନେକ ଚଳଚ୍ଚିତ୍ର ତାଙ୍କ ସହିତ ମୁଁ ଅଭିନୟ କରିଛି। ସେ ଏକ ମହାନ ବ୍ୟକ୍ତି, ମହାନ ଅଭିନେତା। ତାଙ୍କ ତିରୋଧାନରେ ଆମେ ସମସ୍ତେ ମର୍ମାହତ, ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଆ। ତେଣୁ ଏଇ ଅସମୟରେ ମୁଁ ଏତିକି କହିବି, ତାଙ୍କ ସ୍ତ୍ରୀ ଅପରାଜିତା, ଯିଏକି ଉତ୍ତମ ଅପରାଜିତା ଯୋଡ଼ି ଏତେ ଗ୍ରହଣୀୟ ହେଇଥିଲା, ଲୋକମାନଙ୍କ ପାଖରେ ଗୋଟେ ଷ୍ଟାର ମାନ୍ୟତା ପାଇଥିଲା, ଜନମାନସରେ ସମସ୍ତଙ୍କ ପାଖରେ ଛାଇ ଯାଇଥିଲେ। ସେ ପ୍ରଚଣ୍ଡ ପ୍ରତିଭାଧାରୀ ଅଭିନେତା ଥିଲେ। ତାଙ୍କ ଆଗମନ 70 ଦଶକରେ ଆମ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏକ ମହାନ ଯୁଗ ଥିଲା, ମହାନ ଯୁଗ ଆରମ୍ଭ ହୋଇଥିଲା। 70, 80 ଦଶକ, 90 ଦଶକରେ ଯେଉଁ ସୁବର୍ଣ୍ଣ ଯୁଗ ବୋଲି ଓଡ଼ିଆ ଚଳଚ୍ଚିତ୍ର ଧାରାକୁ କୁହାଯାଏ, ତାହାର ନାୟକ ଥିଲେ ଉତ୍ତମ ମହାନ୍ତି। ସେ ଆସିଥିଲେ ଅଭିମାନରେ ଏବଂ ପ୍ରତ୍ୟେକ ପ୍ରକାର ଚରିତ୍ର ସେ କରିଯାଇଛନ୍ତି। ସେ ରାମାୟଣର ରାମ ହେଉ, ଭକ୍ତ ସାଲବେଗ ସାଲବେଗ ହେଉ ବା ଦଣ୍ଡାବଳୁଙ୍ଗା ହେଉ, ଉଦଣ୍ଡି ସୀତା ହେଉ, ଫୁଲ ଚନ୍ଦନର ସେ ନାୟକ ଚନ୍ଦନ ହେଉ ବା କାହ୍ନୁଚରଣଙ୍କ ସେ ଶାସ୍ତ୍ରୀ ବା ତୁଣ୍ଡବାଇଦ ହେଉ, ସବୁ ଚରିତ୍ର ସେ ଅଭିନୟ କରିପାରୁଥିଲେ। Is multi talented actor. ତାଙ୍କ ଭଳି ଆକ୍ଟର ଓଡ଼ିଶାରେ ଜନ୍ମ ନେବା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଶୁଭଙ୍କର ଥିଲା ଏବଂ ଗୌରବ କରିଥିଲା। କିନ୍ତୁ ମଣିଷ ଆସିଛି, ଯିବ, ସେ ଚାଲିଗଲେ। ଜଣେ ହୃଦୟବାନ ମଣିଷ ସିଏ, ଦରଦୀ ମଣିଷ। ପ୍ରତ୍ୟେକ ପ୍ରଯୋଗକୁ ସେ ସାହାଯ୍ୟ କରୁଥିଲେ କେମିତି ଗୋଟେ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ହେବ, ଏବଂ ତା ସହିତ ସେ କେବଳ ସ୍ପଟ୍ ବୟଠୁ ଆରମ୍ଭ ନିର୍ଦ୍ଦେଶକ ଯାଏ ସମସ୍ତଙ୍କ ଆପଣାର ମଣିଷ ହେଇଥିଲେ। ପ୍ରତ୍ୟେକ ସୁଖ ସୁବିଧା ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହେଉଥିଲେ। ତେଣୁ ତାଙ୍କର ମହାନ ମୋର ବ୍ୟକ୍ତିଗତ ବନ୍ଧୁ ଥିଲେ। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି। ପୂଜା ଫୁଲ ହେଲା, ଆମ ଘର ଆମ ସଂସାର, ଦୈବ ଦୌଡ଼ି, କପାଳ ଲିଖନ, ସ୍ତ୍ରୀ, ଅନେକ ଚଳଚ୍ଚିତ୍ର ତାଙ୍କ ସହିତ ମୁଁ ଅଭିନୟ କରିଛି। ସେ ଏକ ମହାନ ବ୍ୟକ୍ତି, ମହାନ ଅଭିନେତା। ତାଙ୍କ ତିରୋଧାନରେ ଆମେ ସମସ୍ତେ ମର୍ମାହତ, ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଆ। ତେଣୁ ଏଇ ଅସମୟରେ ମୁଁ ଏତିକି କହିବି, ତାଙ୍କ ସ୍ତ୍ରୀ ଅପରାଜିତା, ଯିଏକି ଉତ୍ତମ ଅପରାଜିତା ଯୋଡ଼ି ଏତେ ଗ୍ରହଣୀୟ ହେଇଥିଲା, ଲୋକମାନଙ୍କ ପାଖରେ ଗୋଟେ ଷ୍ଟାର ମାନ୍ୟତା ପାଇଥିଲା। ଆଜି ସେ ଅପରାଜିତାଙ୍କୁ ପ୍ରଭୁ ଈଶ୍ୱର ଏବଂ ଜଗନ୍ନାଥ ସହାୟକ ହୁଅନ୍ତୁ, ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ତାଙ୍କ ପୁଅ ବାବୁସାନ ଏବଂ ତୃପ୍ତିକୁ ସାହାଯ୍ୟ।